ମାଛ ଭାଗ ହେଉଥିଲା, ଏଠି ମାଛ ପ୍ରାୟ ସରିଗଲା, ସମସ୍ତେ ଭାଗ ବାଣ୍ଟିକି ମାଛ ନେଇଗଲେ। ମାଛ କେଜି, ଦେଶୀ ମାଛ କେଜି ଆଜି 150 ଟଙ୍କା ଥିଲା, 150 ଟଙ୍କା ତ ଆଜ୍ଞା। ହଁ, ଇଏ କେଉଁ ପୋଖରୀର ମାଛ? ଆମର ବାନ୍ଧ ସଂଯୋଗ କ୍ଲବର, ଏଇଟା ଆଜ୍ଞା 84 ମସିହାରୁ, 1984 ମସିହାରେ ଆମେ କରୁଛୁ। ଆଜି କେତେ କ୍ୱିଣ୍ଟାଲ ମାଛ? ଆଜ୍ଞା ଆଜି 2 କ୍ୱିଣ୍ଟାଲ ହେଇଛି, 2 କ୍ୱିଣ୍ଟାଲ ସାର୍। କେଜି 150? ବିକ୍ରି ହେଇଗଲା ସବୁ ମାଛ ବିକ୍ରି? ହଁ। ଇଏ ମାଛ ଟେଷ୍ଟ ଅଛି ନା ନାହିଁ ଆଜ୍ଞା? ଆମେ ଜାଣିବେ ଗ୍ରାହକ ମାନେ ଖାଉଛନ୍ତି, ପ୍ରାୟ ହେବେ ସରିଯାଏ ଗ୍ରାହକ। ହଁ ସାର୍, 150 ଟଙ୍କା ମାଛ କେଜି, ଆପଣ ମାର୍କେଟରେ 200-220 ଟଙ୍କା ଚାଲିଛି ମାଛ କେଜି, କିନ୍ତୁ 150 ଟଙ୍କାରେ ଜାଣିଛନ୍ତି ସମସ୍ତେ। ଆମେ ସବୁବେଳେ ଗ୍ରାହକମାନଙ୍କୁ ଶସ୍ତାରେ ଦେଉ, ଆମେ ଗ୍ରାହକମାନଙ୍କର ଡିମାଣ୍ଡ। ସଂଜୟ କ୍ଲବ, ଏଇଟା ସଂଜୟ କ୍ଲବ କମ୍ପିଟିସନ୍ ଆମେ ବିକୁଛୁ, 180-200 ଚାଲିଛୁ କେଜି, ଏଇନେ ଆମେ 160 କେଜି ଦେଉଛୁ। ଗ୍ରାହକ ଶାନ୍ତି ହୁଅନ୍, ଗ୍ରାହକ ଶାନ୍ତି ହୁଅନ୍, ଆମେ ହିସାବରେ ଦେଉଛୁ। 180 ଚାଲିଛି ଏବେ, ଆମେ 160 ବିକୁଛୁ, 160 ଦେଉଛୁ, 150 ହେଲେ ବି ଦେଉଛୁ, 150 ହେଲେ ଦେଉଛୁ। ତ ମାଛ ଭାଗ ବଣ୍ଟା ସରିଗଲା, ମଡ଼ା ହେବ ଆଜ୍ଞା, ଶୁକ୍ରବାର ଫେର୍ ମଡ଼ା ହେବ। ଏଇ ଅନୁଷ୍ଠାନ ଆନୁକୂଲ୍ୟ ତିନିଟା ଜିନିଷ ଚଲଉଛେ, କ୍ଲବ, ଏଇ ମାର୍କେଟ, ବଜରଙ୍ଗବଲୀ, ଶିବ ମନ୍ଦିର, ସବୁ ଚଲଉଛୁ ଆଜ୍ଞା। ମନ୍ଦିର ଚଲଉଛୁ? ହଁ, ଏଠି ମନ୍ଦିର ଚଲଉଛୁ, ମାଛ ମାରୁଛୁ। ଏ ତିନିଟା ଦୋକାନ ଅଛି, ଆମର ତିନିଟା ଦୋକାନ, ସେଠୁ ଯାହା ଭଡ଼ା ମିଳେ ଆମେ ମନ୍ଦିର ଚଲଉଛୁ ପଇସାରେ। ଆଚ୍ଛା, ମାଛରୁ ଯେଉଁ ପଇସା ଯାଉଛୁ କ୍ଲବକୁ, ଏଥିରେ ମନ୍ଦିର ଏଇଟା 1981 ଆମ ଶିବ ମନ୍ଦିର ଚାଲିଛି ଆଜ୍ଞା। ଏଇ ବାଘର ବନ୍ଧରୁ, ଏଇ ବାଘର ବନ୍ଧରୁ ଆମର ସବୁ ଅନୁଷ୍ଠାନ ଯେ ସେ ବନ୍ଧ, ଏଇ ମାର୍କେଟ କମ୍ପିଟି ଦେଖନ୍ତୁ ଆଜ୍ଞା, ସେଇ ମାଛରୁ ସବୁ ଆମ କରୁ, ଶିବ ମନ୍ଦିର ହେଇଛେ, ଫୁଲ ଘର ହେଇଛେ, ଏଇ ମାର୍କେଟ ମଧ୍ୟ ଆମେ କରିଛୁ ସାର୍। ଦେଖନ୍ତୁ, ବୁଝିଲି, ଏଇ ମନ୍ଦିର କାମ ହବ, ଏଠି ମନ୍ଦିର ଅଛି। ହଁ, ଏଇ ମନ୍ଦିର ଭିତରେ ଅଛି, ଆସନ୍ତୁ ଆମେ ଟିକେ କଥା ହେବା। ଏତେ ମାଛ ବେପାର ସରିଗଲା, ମାଛ ଭାଗବଣ୍ଟା ସରିଗଲା, କ'ଣ ଆପଣ କ'ଣ କରନ୍ତି କ'ଣ? ସାର୍, ଆମେ ଚାଷୀବାସୀ, ଆମେ କ୍ଲବର ସଦସ୍ୟ। ଆମେ ଏବେ ନିର୍ବାଚନୀ ପ୍ରଚାର ଜୋରସୋରରେ ହେଉଛି, କ'ଣ ସବୁ ହାୱା ଅଛି ସାର୍? ହାୱା ହେଲେ କ'ଣ, ସବୁ ତ ଚାଲିଛି, ଏବେ ସବୁ ପାର୍ଟି ଆସୁଛନ୍ତି, ସବୁ ପାର୍ଟି ଆସୁଛନ୍ତି ସାର୍। ସବୁ ପାର୍ଟି ଅଛନ୍ତି, କ'ଣ ଆପଣ ଅଞ୍ଚଳର ସମସ୍ୟା କ'ଣ ଅଛି? ସମସ୍ୟା ତ ଆମର ନବ ଦାଦା ସବୁ ପ୍ରାୟ କରିଦେଇଛନ୍ତି, ସବୁ ସମସ୍ୟା କିଛି ନାହିଁ, କିଛି ନାହିଁ, ସବୁ କାମ ସରି ପ୍ରାୟ। ଏନ୍ତା ଛୋଟ ମୋଟିଆ କାମ ଟିକେ ଟିକେ ଅଛି, ଛୋଟ ମୋଟିଆ ସେଟା ହେବ, ଯେବେ ହେଲେ ହେବ, କିନ୍ତୁ ପ୍ରାୟ ନବ ଦାଦା ସବୁ କରିଦେଇଛନ୍ତି। ନବବାବୁଙ୍କ ପରେ ନିର୍ବାଚନ ହେଉଛି, କ'ଣ ହବ ଏଇ ନିର୍ବାଚନ, କିଏ ହବ ବିଧାୟକ? ବିଧାୟକ ସାର୍, ଆପଣ ତ ଜାଣିଛନ୍ତି ଉପନିର୍ବାଚନଟା କ'ଣ ହୁଏ, ଏଇଟା ଆପଣ ମୁଁ କହିବିନି, ଆପଣ ଆପଣ ତ ଭୋଟ୍ ଦେବେ, ମୁଁ ତ ଭୋଟ୍ ଦେବିନି ନା, ମାନେ ମୋ କହିବା କଥା ହାୱା କ'ଣ ଅଛି? ହାୱା ସାର୍ ଆଉ କ'ଣ, ଦୀପାଳି ହାୱା। ଓକେ, ମୁଁ କାମ ବାକି ଅଛି, ସବୁ କାମ ହବ ବୋଲି କରିବ ବୋଲି ଆମେ ଆଶା କରିଛୁ ଦୀପାଳି ଠାରୁ। ଆଶା ଅଛି, କରିବ ଆମେ ବୁଝିପାରୁନି କ'ଣ କରନ୍ତି।